ସମସ୍ତଙ୍କୁ ଓମ୍ ପ୍ରଣାମ। ଆଜି ଆମେ କପାଳ ଭାରତୀ ପ୍ରାଣାୟାମ ବାବଦରେ ଜାଣିବା। ଏହା ପୂର୍ବରୁ ଆମେ ଭସ୍ତ୍ରିକା ପ୍ରାଣାୟାମ ବାବଦରେ ଅଳ୍ପ ବହୁତ କିଛି ଜାଣିଥିଲେ। ଏବେ ଆମେ ଆଜି କପାଳ ଭାରତୀ ପ୍ରାଣାୟାମ ବାବଦରେ ଜାଣିବା। କପାଳ ଭାରତୀ ଏକ ପ୍ରାଣାୟାମ ନୁହଁ, ଯୋଗ ଭାଷାରେ ତାକୁ ଷଟକର୍ମ କୁହାଯାଏ। କ୍ଲିନଜିଂ ପ୍ରୋସେସ୍, ଶରୀରରେ ଯେତିକି ଥିବା ଦୂଷିତ ଜିନିଷ, କଫ, ବାତ, ପିତ୍ତକୁ ନାଶ କରିବାର ଗୋଟେ ଟେକ୍ନିକ୍। ମୁଖ୍ୟତଃ କପାଳ ଭାରତୀକୁ କଫ ଦୋଷର ବିଶେଷଣୀ କୁହାଯାଇଛି। ମହର୍ଷି ସ୍ୱାତ୍ମାରାମ ତାଙ୍କ ଦର୍ଶନ ହଠ ଯୋଗ ପ୍ରଦୀପିକାରେ ଏହାର ବହୁତ ବଡ଼ ବର୍ଣ୍ଣନା କରିଛନ୍ତି। ଭସ୍ତ୍ରାବଲହୁକାରସ୍ୟ ରେଚପୁର ସସମ୍ଭ୍ରମ କପାଳଭାତିର୍ବିଖ୍ୟାତ କଫଦୋଷ ବିଶେଷଣୀ। କଫ ଦୋଷର ବିଶେଷଣୀ ହେଉଛି କପାଳଭାତି ପ୍ରାଣାୟାମ ବା କପାଳଭାତି ଷଟକର୍ମ। ପ୍ରାଣାୟାମ କରିବା ପୂର୍ବରୁ ଆମକୁ କୌଣସି କ୍ଲିନଜିଂ ପ୍ରୋସେସ୍ ବା ଷଟକର୍ମ କରାଯାଏ, ଆମ ଶରୀରକୁ ଶୋଧନ କରାଯାଏ। ଆଉ ତାର ପ୍ରଣାଳୀ ହେଉଛି କପାଳଭାତି ପ୍ରାଣାୟାମ ମଧ୍ୟ। ସେପରି ନେତି, ଭାତି, ବସ୍ତି, ଧୌତି ବହୁତ ଗୁଡ଼ା ଅଛି। ତା ମଧ୍ୟରୁ କପାଳଭାତି ବହୁତ ସୁନ୍ଦର ଟେକ୍ନିକ୍। ଏହି ପ୍ରକ୍ରିୟାରେ ଆମର ଇଣ୍ଟରନାଲ ଅର୍ଗାନ, ଯେପରି ଆମର ଯେତିକି ରହିଲା ପେଟ ଭିତରେ ଲିଭର ହଉ, ଆମର ପାକସ୍ଥଳୀ ହଉ, ଯେକୌଣସି ଇଣ୍ଟରନାଲ ଅର୍ଗାନ ଅଛି ତାକୁ ଠିକ୍ କରିବ। ପୁଷ୍ମା କପାଳ ଭାରତୀ ପ୍ରାଣାୟାମ ଦ୍ୱାରା ଆମର କ୍ଲିନଜିଂ ପ୍ରୋସେସ୍ ଠିକ୍ ହୋଇଥାଏ, ଆମ ଶରୀରର ଶୋଧନ ଠିକ୍ ହେଇଥାଏ। ଆଉ ଶୋଧନର ମୁଖ୍ୟ ପ୍ରଣାଳୀ ହେଲା କପାଳ ଭାରତୀ ପ୍ରାଣାୟାମ। ଆଉ କପାଳ ଭାରତୀ ଦ୍ୱାରା କଫ ଦୋଷ ପୁରା ମାତ୍ରାରେ ସମାପ୍ତ ହେଇଥାଏ। କପାଳ ଭାରତୀ ପ୍ରାଣାୟାମକୁ କିଭଳିଆ କରିବା? ଆମେ ସିଧା ହେଇକି ଆମେ ବସିଯିବା, ସୁଖାସନ କିମ୍ବା ସିଦ୍ଧାସନରେ ବସିବା। ସୁଖାସନ ମାନେ ଆମର ସାଧାରଣ ଆସନ, କିନ୍ତୁ ସିଦ୍ଧାସନ କ'ଣ ନା, ସିଦ୍ଧାସନରେ ଅଧିକ ସମୟ ପର୍ଯ୍ୟନ୍ତ ବସି ହବ। ସୁଖାସନରେ କିଛି ସମୟ ପରେ ବଦଳେଇବା ପାଇଁ ପଡ଼ିବ ଆମ ଗୋଡ଼, କିନ୍ତୁ ଆମେ ଏବେ ସିଦ୍ଧାସନରେ ବସିବା। ପ୍ରଥମେ ବାଁ ଗୋଡ଼ ରଖିବା, ତା ଉପରେ ଡାହାଣ ଗୋଡ଼କୁ ନେଇକି ରଖିବା ଗୋଇଠି ଉପରେ, ଡାହାଣ ଗୋଡ଼ ଗୋଇଠି ଉପରେ, ବାମ ଗୋଡ଼ ଗୋଇଠି ଉପରେ ଡାହାଣ ଗୋଡ଼ ରଖିବା। ଏବେ ହାତକୁ ଧ୍ୟାନ ମୁଦ୍ରା କିମ୍ବା ବାୟୁ ମୁଦ୍ରାରେ ରଖିବା। ବାୟୁ ସହିତ ସମ୍ବନ୍ଧିତ ରୋଗ ଯେତିକି ଥିବ, ଆମ ବାୟୁ ମୁଦ୍ରାରେ ରଖିବା ଦ୍ୱାରା ହାତକୁ ଆମକୁ ସୁଫଳ ମିଳିଥାଏ। ଆମେ ବାୟୁ ମୁଦ୍ରାର ଟେକ୍ନିକ୍, ଆମର ଆଙ୍ଗୁଠିକୁ ଆଣି ବୁଢ଼ା ଆଙ୍ଗୁଠି ମଝିରେ ରଖିବା, ମୂଳରେ ରଖିକି ହାତକୁ ଆଣ୍ଠୁ ଉପରେ ରଖିବା। ଏବେ କ'ଣ କରିବା ନା, ଆମେ କେବଳ ବାୟୁକୁ ଛାଡ଼ିବା ଆଉ ସ୍ୱାଭାବିକ ଭାବରେ ନେବା ନାହିଁ। ପ୍ରଥମେ ଶ୍ୱାସକୁ ଭରି ନେବା, ତାପରେ ବାହାରକୁ ବାହାର କରିଦେବା, ତାପରେ କେବେ ଏବେ କେବଳ ବାହାରକୁ ବାହାର କରିବା। ପେଟକୁ ଧକ୍କା ଦେଇ ପବନକୁ ବାହାରକୁ ବାହାର କରିବା। ମାନେ ଏଇ ପେଟକୁ ଧକ୍କା ଦେବା ଦ୍ୱାରା କ'ଣ ହବ ନା, ଯେତେ ଦୂଷିତ କଫ ଜନିତ ରୋଗ ଥିବ ସବୁ ଆମକୁ ଧକ୍କା ଦେଇ ବାହାରକୁ ବାହାର କରିଦେବା। ଶରୀର ଯେତିକି ବ୍ୟାଧି ଅଛି ସବୁକୁ ବାହାର କରିଦେବା। ପେଟକୁ ଧକ୍କା ଦେଇ ପବନ ସହିତ ଆମେ ସାରା ରୋଗର ଥିବା ପେଣ୍ଠସ୍ଥଳୀ ପେଟ ଉଦର ହେଉଛି ସବୁ ରୋଗର କାରଣ। ଯଦି ଖାଦ୍ୟ ପାନୀୟ ବାୟୁ ଠିକ୍ ହେଇଯାଏ ତ ଆମ ଶରୀରକୁ କୌଣସି ରୋଗ ଆସିବନି। ସେଥିପାଇଁ ଶରୀରକୁ ରୋଗ ନ ଆସିବା ପାଇଁ ଆମକୁ ଠିକ୍ ଭାବରେ ପବନ ନେବା ପାଇଁ ପଡ଼ିବ, ଠିକ୍ ଭାବରେ ପାଣି ବି ପିଇବା ପାଇଁ ପଡ଼ିବ, ଆଉ ଉଚିତ ଖାଦ୍ୟ ଖାଇବା ପାଇଁ ମଧ୍ୟ ଆମକୁ ପଡ଼ିବ। ସେଥିପାଇଁ ଆମକୁ ଠିକ୍ ଠିକ୍ରେ ଜୀବନ ପ୍ରଣାଳୀକୁ ଠିକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁନି ଋଷିମାନେ ପ୍ରତ୍ୟାହାରର ବର୍ଣ୍ଣନା ମଧ୍ୟ ଅଷ୍ଟାଙ୍ଗ ଯୋଗରେ କରିଛନ୍ତି। ଅଷ୍ଟାଙ୍ଗ ଯୋଗରେ ପ୍ରତ୍ୟାହାର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। କେଉଁ ଜିନିଷ ଆମେ ଖାଇବା, କେଉଁ ଜିନିଷ ଆମେ ଖାଇବା ନାହିଁ, ଆଉ ତା ଦ୍ୱାରା ଆମ ଶରୀରର ବହୁତ ପ୍ରଭାବ ପଡ଼ିଥାଏ। ଯେପରି ଅନ୍ନ ସେହିପରି ମନ। ସେଥିପାଇଁ କପାଳ ଭାରତୀ ପ୍ରାଣାୟାମ ଦ୍ୱାରା ଶରୀରରେ ସମସ୍ତ କଫ ଦୋଷକୁ ଶୋଧନ କରିଥାଏ। ଆମେ କପାଳ ଭାରତୀ ପ୍ରାଣାୟାମକୁ କରିବା। କପାଳ ଭାରତୀ ପ୍ରାଣାୟାମ କରିବା ଦ୍ୱାରା ଆମ କପାଳ ମୁଖମଣ୍ଡଳର ଔଜ ବହୁତ ବଢ଼ିଥାଏ, ତେଜ ବହୁତ ବଢ଼ିଥାଏ। ମନକୁ ଏକ ଲୟରେ କରିବା ପାଇଁ କପାଳ ଭାରତୀ ପ୍ରାଣାୟାମ ମଧ୍ୟ ବହୁତ ଦରକାର, କାରଣ ଶ୍ୱାସ ପ୍ରଶ୍ୱାସର ଗତି ରୋଧନ ହେଲେ ଆମ ଶରୀରକୁ ବହୁତ କଷ୍ଟ ହୋଇଥାଏ। ଏହି କପାଳ ଭାରତୀ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରକୁ ବହୁତ ଶାନ୍ତ ଲାଗିଥାଏ। ଏକ ଅଦ୍ଭୁତ ଆନନ୍ଦମୟ ବାତାବରଣରେ ଆମକୁ ଏ କପାଳ ଭାରତୀ ପ୍ରାଣାୟାମକୁ କରିବା ପାଇଁ ପଡ଼ିବ। ଚେଷ୍ଟା କରିବା, ଘରେ କରିପାରିବା ସକାଳୁ ଉଠି, କିମ୍ବା କେଉଁ ଗଛ ମୂଳରେ କରିପାରିବା, କିମ୍ବା ଶାନ୍ତ ବାତାବରଣରେ କରିବା। ଯେମିତି କୋଳାହଳ ନଥିବ, ଶାନ୍ତ ବାତାବରଣ ହେଇଥିବ। ଏହି ପ୍ରାଣାୟାମକୁ କରିବା ଦ୍ୱାରା ଆତ୍ମଦର୍ଶନ ହୋଇଥାଏ, ନିଜ ନିଜକୁ ପଢ଼ିବା ପାଇଁ ସହଜ ହୋଇଥାଏ, ନିଜର ଭ୍ରାନ୍ତି କ୍ଳାନ୍ତିକୁ ଅନୁଭବ କରିହୁଏ ଓ ଅନୁଭବ କରିବା ଦ୍ୱାରା ତାକୁ ଆମେ ସମାଧାନ ମଧ୍ୟ କରିପାରିବା। ନିରନ୍ତର ଭାବେ ଏହି କପାଳ ଭାରତୀ ପ୍ରାଣାୟାମକୁ କରନ୍ତୁ। ସର୍ବନିମ୍ନ 5ରୁ 15 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଆଉ ଗୋଟେ ସେକେଣ୍ଡରେ ଗୋଟେ ଥର କରନ୍ତୁ, ଯେପରି ଘଣ୍ଟାର ସେକେଣ୍ଡ କଣ୍ଟା ଟିକ୍ ଟିକ୍ ହୋଇ ଚାଲେ, ସେହିପରି ଆମେ ଗୋଟେ ସେକେଣ୍ଡରେ ଗୋଟେ ଷ୍ଟ୍ରୋକ୍ ଦେବା। ଯୋଗ ଭାଷାରେ କହିତେ ଗଲେ ମୂଳାଧାର ଚକ୍ରରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଭେଦନ କରିବାର ଶକ୍ତି ଏହି କପାଳ ଭାରତୀ ପ୍ରାଣାୟାମରେ ଥାଏ। ଶକ୍ତିର ଉତ୍ସକୁ ଊର୍ଦ୍ଧ୍ୱଗାମୀ କରିବା, ଆମର ତେଜକୁ ଉପର ଆଡ଼କୁ ନେଇ ନେବା, ଊର୍ଦ୍ଧ୍ୱଗାମୀ ହେବା, ଊର୍ଦ୍ଧ୍ୱରେତା ହେବା, ନିଃଶ୍ରେୟସକୁ ପ୍ରାପ୍ତି କରିବା। ଏହି ନିଃଶ୍ରେୟସ ଏକ ଅଭେଦ୍ୟ ଜିନିଷ ଅଟେ। ଏକୁ ଅନୁଭବ କରିବା ପାଇଁ ମହାନ ମହାନ ତପସ୍ୱୀମାନେ ହଜାର ହଜାର ବର୍ଷ ଧରି ଜନ୍ମ ଜନ୍ମ ଧରି ତପସ୍ୟାରତ ରହିଥାନ୍ତି। ସେଇ ପ୍ରଣାଳୀକୁ ଆମେ ଅନୁସରଣ କରିବା, ଆଜି ନହେଲେ କାଲି ଆମେ ଏଇ ଭେଦନକୁ ନିଶ୍ଚିତ ଭେଦ କରିପାରିବା। ଆଉ ଏଇ କପାଳ ଭାରତୀ ପ୍ରାଣାୟାମ ଆମକୁ ସେଇ ନିଃଶ୍ରେୟସ ପଥକୁ ନିଶ୍ଚିତ ନେଇଯିବ। ମନ ଭିତରେ କୌଣସି ଆଶା, ଆକାଂକ୍ଷା, ଅଭିପ୍ସା ରହିବ ନାହିଁ। ଆମକୁ ଲାଗିବ ଆମେ ପୂର୍ଣ୍ଣ ଅଟନ୍ତି, ସାରା ସଂସାରର ଶକ୍ତି ଆମ ପାଖରେ ଅଛି, ସାରା ସଂସାରର ବୈଭବ ଆମ ପାଖରେ ଅଛି। ଆମକୁ କିଛି ଅପୂର୍ଣ୍ଣ ଲାଗିବ ନାହିଁ। ସବୁବେଳେ ଖୁସିରେ ରହିବା, ଦୁଃଖରେ ରହିବା ନାହିଁ। ମଣିଷ ଏଇ ଯେଉଁ ସବୁ କାମ କରୁଛି, ନିଜର ଖୁସି ପାଇଁ କାମ କରୁଛି। କିଏ ଚାକିରି କରୁଛି, କିଏ ବିଜନେସ୍ କରୁଛି, କିଏ ଚୋରି କରୁଛି, କିଏ ଆତଙ୍କବାଦୀ ହେଇ ମଣିଷ ମାରୁଛି, କେବଳ ନିଜ ନିଜର ଖୁସି ପାଇଁ। କିନ୍ତୁ ସେଇ ଖୁସି ନିଜ ଭିତରୁ ମିଳିଥାଏ। ବହୁତ ସୁନ୍ଦର। ଏ ବାବଦରେ ଭଗବାନ ଗୀତାର ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ କହିଛନ୍ତି, ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତ ଦୁଚ୍ୟତେ। ସ୍ଥିର ବୁଦ୍ଧି ହେଲେ ଆମକୁ ଆତ୍ମାର ସନ୍ତୁଷ୍ଟି ମିଳିବ। ଏ ସ୍ଥିର ବୁଦ୍ଧି ପାଇଁ ଆମକୁ ନିତ୍ୟାନ୍ତ ପ୍ରାଣାୟାମର ଆବଶ୍ୟକତା ଅଛି। ଏହି ପ୍ରାଣକୁ ପୂଜା କରିବା ଦ୍ୱାରା ଆମ ମନ ଶାନ୍ତ ହୋଇଥାଏ। ଏହି ପ୍ରାଣ ଶରୀର ଭିତରେ ଥିଲା ପର୍ଯ୍ୟନ୍ତ ଆମେ ଚଳପ୍ରଚଳ କରିଥାନ୍ତି। ପ୍ରାଣ ଯେବେଠାରୁ ବନ୍ଦ ହୋଇଯାଏ, ଶରୀରକୁ କେହି ପଚାରନ୍ତି ନାହିଁ। ଶରୀର ନଷ୍ଟ ହୋଇଥାଏ, ମାଟିରେ ମିଶିଥାଏ। କିନ୍ତୁ ଆମେ ଏଇ ପ୍ରାଣକୁ ପୂଜା କରିବା, ଏଇ ଆତ୍ମାକୁ ପୂଜା କରିବା, ସେ ପରମାତ୍ମାଙ୍କର ଅଂଶ ଆମେ। ବେଦର ମଧ୍ୟ ଏଇ ଚାରିଟି ମହତ୍ଵପୂର୍ଣ୍ଣ ବାକ୍ୟ ବାବଦରେ ଉଲ୍ଲେଖ ଅଛି। ଅହಂ ବ୍ରହ୍ମାସ୍ମି ଶିବୋହମ୍ ଶିବୋହମ୍ ତତ୍ତ୍ୱମସि ଶ୍ଵେତଗତୁ ପ୍ରଜ୍ଞାନಂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ଶିବୋହମ୍ ଶିବୋହମ୍ ଅହಂ ବ୍ରହ୍ମାସ୍ମି। ଆମେ ସେଇ ବ୍ରହ୍ମଙ୍କର ଅଂଶ, ଆମେ ସେଇ ନିଜେ ଶିବ। ଶିବୋହମ୍ ଶିବୋହମ୍, ମୁଁ ସେଇ ଶିବ। ସେ ଶିବକୁ ଅନୁଭବ କରିବା ପାଇଁ ଆମକୁ ପ୍ରାଣାୟାମର ନିତ୍ୟାନ୍ତ ଆବଶ୍ୟକ। ସବୁ ସେଇ ବ୍ରହ୍ମଙ୍କ ପାଖରେ ଅର୍ପଣ କରିଦେବ। ଓମ୍ ବ୍ରହ୍ମାର୍ପଣಂ ବ୍ରହ୍ମାହବିର୍ ବ୍ରହ୍ମାଗ୍ନौ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ସବୁ ସେଇ ବ୍ରହ୍ମଙ୍କର ରୂପ। କଣ କଣରେ ବ୍ରହ୍ମ ଅଛନ୍ତି। ଏକ ବାଲି ରୁଆ ମଧ୍ୟ ଶଙ୍କରଙ୍କର ଅବତାର, କେବଳ ଆମ ମନର ଭାବନା ଅଟେ। ସେଇ ପଥରକୁ ଆମେ ଗୋଡ଼ରେ ଗୋଡ଼େଇ ଦେଇ ଯାଉଛନ୍ତି, କିନ୍ତୁ ଆମେ ସେଇ ପଥରକୁ ପୂଜା କରୁଛନ୍ତି। କେବଳ ଦୃଷ୍ଟିକୋଣ ଅଲଗା, ଦେଖିବାର ପାର୍ଥକ୍ୟ ଟିକେ ଥାଏ। ଗୋଟେ ପଥରକୁ ଆମେ ଭଗବାନ ମାନୁଛନ୍ତି, ଗୋଟେ ପଥରକୁ ଆମେ ଖାଲି ପଥର ସଦୃଶ ମାନୁଛନ୍ତି। କେବଳ ଦୃଷ୍ଟିକୋଣ ଅଲଗା। ପ୍ରକୃତରେ ସବୁ ହିଁ ଭଗବାନ, ସବୁଠାରେ ଭଗବାନଙ୍କର ବାସ ହୋଇଥାଏ। ପ୍ରତ୍ୟେକ ପତ୍ର, ଫୁଲ, ଗଛ, ପଥର, ପାଣି, ପବନ, ସବୁଠାରେ ଭଗବାନଙ୍କର ବାସ ଅଟେ। ଏଇ ଭଗବାନଙ୍କୁ ଅନୁଭବ କରିବା ପାଇଁ ପ୍ରାଣକୁ ପୂଜା କରିବା ଦରକାର, ଆତ୍ମାକୁ ପୂଜା କରିବା ଦରକାର, ନିଜର ମାନସିକ ସ୍ଥିତିକୁ ଉର୍ଦ୍ଧ୍ୱରେତା କରିବା ଦରକାର। ଆଉ ଏଇ ଯୋଗ ହେଉଛି ତାର ମାଧ୍ୟମ। ନିଜକୁ ନିଜ ପାଖରେ ମିଶେଇ ଦେବ, ଆତ୍ମାକୁ ପରମାତ୍ମାଙ୍କ ପାଖରେ ମିଶେଇ ଦେବ। ପ୍ରାଣାୟାମ ଦ୍ୱାରା ପ୍ରାଣ ଶକ୍ତି ଜାଗୃତ ହୋଇଥାଏ। ପ୍ରାଣ ଶକ୍ତି ଜାଗୃତ ହେବା ଦ୍ୱାରା ନିଜେ ନିଜର ସ୍ୱରୂପକୁ ଅନୁଭବ କରିବ। ଆଉ ଏ ଅନୁଭବ କରିବା ପାଇଁ ପ୍ରାଣାୟାମର ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମ ଶାସ୍ତ୍ର, ବେଦ ଶାସ୍ତ୍ରରେ ଯୋଗକୁ ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଣୀ ଗୀତାରେ ଅଷ୍ଟାଦଶ ଯୋଗ ବାବଦରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ଧ୍ୟାନ ଯୋଗ, ଜ୍ଞାନ ଯୋଗ, ବିଭୂତି ଯୋଗ, କର୍ମ ଯୋଗ, ଯୋଗମୟ ଭଗବାନ ଶ୍ରୀକୃଷ୍ଣ। ସେ ଯୋଗକୁ ଆମେ ଆପଣେଇବା ଓ ଯୋଗ ଦ୍ୱାରା ଆମକୁ ଅନେକ ଶକ୍ତି ମିଳିବ, ଯାହାଦ୍ୱାରା ଆମେ ଆନନ୍ଦମୟ ରହିପାରିବା। ସବୁ ଆନନ୍ଦ ପାଇଁ ଆମେ ଚଳପ୍ରଚଳ କରୁଛନ୍ତି। ପ୍ରାଣାୟାମକୁ କରିବା, କପାଳଭାତି ପ୍ରାଣାୟାମକୁ କରିବା, ବନ୍ଦ କରିବା ନାହିଁ। ମନ ଶାନ୍ତ ହୋଇଥାଏ। ଏହି ପ୍ରାଣାୟାମ କରିବା ଦ୍ୱାରା ଆମକୁ ଏକ ଦିବ୍ୟତାର ଅନୁଭୂତି ହୋଇଥାଏ। ଶରୀର ଯେପରି ନିଃସ୍ୱ, କ୍ଳାନ୍ତ, ଏପରି ଅନୁଭବ ହୋଇଥାଏ ଯେ କି ଶରୀର ପୁରା ହାଲକା ହେଇଯାଇଛି କି। ଶରୀରକୁ କପାଳଭାତି ପ୍ରାଣାୟାମ ଦ୍ୱାରା ଶୋଧନ କରିବାର ଶକ୍ତି ମିଳିଥାଏ ଆଉ ଶୋଧିତ ମଧ୍ୟ ହୋଇଥାଏ। ୟା ପରେ କପାଳଭାତି ପ୍ରାଣାୟାମ ବାବଦରେ ଆଉ କିଛି ଜାଣିବା ୟା ପର ଏପିସୋଡ଼ରେ। ସମସ୍ତଙ୍କୁ ଓମ୍ ପ୍ରଣାମ।